ଆସିଗଲା ଗୋଟେ ବଡ଼ ଖବର। ଭାରତୀୟ ଦଳକୁ କମବ୍ୟାକ୍ କରିବାକୁ ଯାଉଛନ୍ତି ଭାରତର ନମ୍ବର 1 ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ରିଷଭ ପନ୍ତଙ୍କ କମବ୍ୟାକ୍ ନ୍ୟୁଜ୍ ଶୁଣି ଫ୍ୟାନ୍ସ ମାନେ ଖୁସି ହୋଇଯାଇଥିଲେ। ରିଷଭ ପନ୍ତ 2023 ବିଶ୍ୱକପ୍ ପୂର୍ବରୁ ୟୋୟୋ ଟେଷ୍ଟ ଦେବେ ବୋଲି କହିଛନ୍ତି। କିନ୍ତୁ ପୂର୍ବ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ରିଷଭ ପନ୍ତ ବିଷୟରେ ଗୋଟେ ଇଣ୍ଟରଭ୍ୟୁରେ ବଡ଼ ଖୁଲାସା କରିଥିଲେ। ସୌରଭ ଗାଙ୍ଗୁଲି କହିଥିଲେ ଯେ ରିଷଭ ପନ୍ତଙ୍କ ଆଉ ଗୋଟେ ଆଣ୍ଠୁର ସର୍ଜରୀ ହେବାର ଅଛି, କିନ୍ତୁ ରିଷଭ ପନ୍ତ କହୁଛନ୍ତି ସେ ବିନା ସର୍ଜରୀରେ ମଧ୍ୟ ଠିକ୍ ଅନୁଭବ କରୁଛନ୍ତି। ସର୍ଜରୀ ହେଲେ ବିଶ୍ୱକପ୍ ଖେଳି ପାରିବେ ନାହିଁ, କାରଣ ସର୍ଜରୀ ପରେ ଗୋଟେ ବର୍ଷ ପାଇଁ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ରିଷଭ ପନ୍ତ ଚାହୁଁନାହାନ୍ତି ଯେ ସର୍ଜରୀ ହେଉ, କାରଣ ତାଙ୍କୁ 2023 ବିଶ୍ୱକପ୍ ଯେମିତି ହେଲେ ଖେଳିବାର ଅଛି। ତ ଆପଣମାନଙ୍କୁ କଣ ଲାଗୁଛି ଯେ ରିଷଭ ପନ୍ତ ସର୍ଜରୀ କରିବେ ନା ନାହିଁ, ତାହା ତଳେ କମେଣ୍ଟ କରିଦେବେ।